ନମସ୍କାର ସାଙ୍ଗମାନେ, ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ MS ଶୁଭକୁ। ସାଙ୍ଗମାନେ, ଆଜି ଆମେ ଚୁଡ଼ା ବରା ବନେଇବା। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ସେଥିପାଇଁ ମୁଁ ଏଠି 3 କପ୍ ଚୁଡ଼ା ନେଇଛି। ତାକୁ ମୁଁ ଭଲ ଭାବରେ ସଫା କରି ନେଇଛି। ଏବେ ଆମେ ଚୁଡ଼ାରେ ପାଣି ଦେଇଦେବା। ପାଣି ଦେଇକି ଚୁଡ଼ାକୁ ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ ସାଙ୍ଗମାନେ, ଚୁଡ଼ାକୁ ଆମେ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇକି ତାର ପାଣି ଗୁଡ଼ାକ ନିଗାଡ଼ି ନେବା। ଦେଖନ୍ତୁ, ମୁଁ ପାଣି ଗୁଡ଼ାକ ନିଗାଡ଼ି ନେଇଛି। ଏହିପରି ଭାବରେ ଦେଖନ୍ତୁ, ଏତିକି ଶୁଖିଲା କରିକି ଭଲ ଭାବରେ ପାଣି ନିଗାଡ଼ିକି ନେଇ ଆସିଛି ଚୁଡ଼ା ଗୁଡ଼ାକ। ଏବେ ଆମେ ଚୁଡ଼ାରେ 4 ଚାମଚ ପାଣି ଦେଇଦେବା। ଦେଖନ୍ତୁ, ବେଶୀ ପାଣି ଦେଉନାହିଁ। 4 ଚାମଚ ପାଣି ଦେଇକି ଚୁଡ଼ାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ଗୋଟେ ପ୍ଲେଟ୍ ନେଲି, କଭର୍ କରିକି ଆକୁ ମୁଁ ଅଧଘଣ୍ଟା ପାଇଁ ରଖିନେଲି। ଚୁଡ଼ାକୁ ଏବେ ଆମେ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ମୁଁ ଏଠି ତିନୋଟି କଞ୍ଚା ଲଙ୍କା ଧୋଇକି କାଟିକି ନେଇଛି, କିଛି ଭୃସଙ୍ଗ ପତ୍ରକୁ ଧୋଇକି କାଟିକି ନେଇଛି ଏବଂ ଦୁଇଟି ବଡ଼ ପିଆଜକୁ ଭଲ ଭାବରେ ପତଳା ପତଳା କରିକି କାଟିକି ନେଇଛି। ଦେଖନ୍ତୁ ସାଙ୍ଗମାନେ, ପିଆଜକୁ ବେଶୀ ମୋଟା କରିବେ ନାହିଁ, ଭଲ ଭାବରେ ପତଳା ପତଳା କରି କାଟି ନେବେ। ଏବେ ଆମର ଅଧଘଣ୍ଟା ହୋଇଗଲାଣି। ଚାଲନ୍ତୁ ଚୁଡ଼ା ଦେଖିନେବା। ଦେଖନ୍ତୁ, ପ୍ଲେଟ୍ ଉଠେଇ ନେଲି। ଏବେ ଦେଖନ୍ତୁ, ହାତରେ ଦେଖାଉଛି ଚୁଡ଼ା। ଦେଖନ୍ତୁ, ଭଲ ଭାବରେ ଭେଦି ଯାଇଛି, ଜମା ବି ଖଣ୍ଡ ଖଣ୍ଡଡ଼ିଆ ରହିନାହିଁ। 3 କପ୍ ଚୁଡ଼ା ପାଇଁ ମୁଁ ଏଠି 1 କପ୍ ସୁଜି ନେଲି। ଏବେ ମୁଁ ସୁଜିକୁ ଚୁଡ଼ାରେ ଦେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ସୁଜିକୁ ଜମା ବି ଭେଦେଇବେ ନାହିଁ, ସାଙ୍ଗେ ସାଙ୍ଗେ ନେବେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଆମେ 1 ଚାମଚ ଜିରା ଦେଇଦେବା ଏବଂ କାଟିକି ରଖିଥିବା ପିଆଜ, ଲଙ୍କା ଏବଂ ଭୃସଙ୍ଗ ପତ୍ର ଏସବୁକୁ ଦେଇନେବା। ଏସବୁକୁ ଦେଇକି ଏବେ ଆମେ ହାତରେ ଭଲ ଭାବରେ ଏସବୁକୁ ମିଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ମିଳେଇବେ, ଯେପରିକି ଆମର ଚୁଡ଼ା ଗୁଡ଼ାକ ମୁଣ୍ଡା ରହିବ ନାହିଁ, ଭଲ ଭାବରେ ମିନ୍ ହୋଇଯିବ। ଏବେ ଦେଖନ୍ତୁ, ଏବେ ମୋର ଏହିପରି ଭାବରେ ମୁଁ ଚୁଡ଼ାକୁ ମିଳେଇକି ହୋଇଗଲା। ଦେଖନ୍ତୁ, ଭଲ ଭାବରେ ଚୁଡ଼ା ଆମର ମିଶିଯାଇଛି, ଜମା ବେଶୀ ମୁଣ୍ଡା ରହିନାହିଁ। ଏବେ ଗୋଟେ ପ୍ଲେଟ୍ ନେଲି, କଭର୍ କରିକି ରଖିନେଲି। ଆକୁ ଆମେ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଦେଲି। କଢ଼େଇ ଭଲ ଭାବରେ ଗରମ ହୋଇଗଲା। ସେଥିରେ ମୁଁ ରିଫାଇନ୍ ତେଲ ଦେଇଦେଲି। ତେଲକୁ ଗରମ ହେବାକୁ ରଖିନେଲି। ଏବେ ମୁଁ ଗୋଟେ ଗିନାରେ ପାଣି ନେଇଛି। ଦେଖନ୍ତୁ, ବେଶୀ ପାଣି ନେଇନାହିଁ, ଅଳ୍ପ ପାଣି ନେଇଛି। ଚାଲନ୍ତୁ, ଏବେ ଆମେ ବରା ଗଢ଼ି ନେବା। ଦେଖନ୍ତୁ, ମୁଁ ହାତରେ ଟିକେ ପାଣି ଲଗେଇଦେଲି। ପାଣି ଲଗେଇକି ଚକଡ଼ିକି ରଖିଥିବା ଚୁଡ଼ାରୁ ଅଳ୍ପ ଟିକେ ନେଇ ଆସିଲି। ତାକୁ ହାତରେ ଭଲ ଭାବରେ ଗୋଲ କରି ନେଉଛି। ଦେଖନ୍ତୁ, ଏବେ ମୁଁ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ତାକୁ ସେପ୍ କରିନେଲି। ବେଶୀ ମୋଟା କରିବେ ନାହିଁ କିମ୍ବା ବେଶୀ ପତଳା କରିବେ ନାହିଁ, ଏହିପରି ଭାବରେ ଗଢ଼ି ନେବେ। ମୁଁ ଗୋଟେ ପ୍ଲେଟ୍ ନେଲି, ରଖିନେଲି। ଏବେ ମୁଁ ଏହିପରି ଭାବରେ ଦେଖନ୍ତୁ, ସବୁତକକୁ ଗଢ଼ି ନେଲି। ସାଙ୍ଗମାନେ, ଏବେ ଆମେ ତେଲ ଦେଖିନେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ବରା ଗୁଡ଼ିକ ଦେଇନେବା। ଦେଖନ୍ତୁ ସାଙ୍ଗମାନେ, ବରା ଛାଣିଲା ବେଳେ ଗ୍ୟାସ୍କୁ ଜମା ବି ସ୍ଲୋ କରିବେ ନାହିଁ। ଏଇ ବରା ଗୁଡ଼ାକ ଛାଣିଲା ବେଳେ ଗ୍ୟାସ୍କୁ ହାଇରେ ରଖିବେ। ସାଙ୍ଗମାନେ, ଆମେ ଏଠି ଚୁଡ଼ାରେ ବରା କରୁଛେ। ଯଦି ଆମେ ଗ୍ୟାସ୍କୁ ସ୍ଲୋ କିମ୍ବା ମିଡ଼ିୟମ୍ କରିନେବା, ତାହେଲେ ବରା ଗୁଡ଼ିକ ତେଲ ଟାଣି ନେବ, ଭଲ ଲାଗିବ ନାହିଁ। ସାଙ୍ଗମାନେ, ଏହିପରି ଭାବରେ ସବୁତକ ବରାକୁ ଛାଣି ହେବାକୁ ରଖିନେଲି। ଏବେ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରଖିନେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର 2 ମିନିଟ୍ ହୋଇଗଲାଣି। ଏବେ ଆମେ ବରା ଗୁଡ଼ିକ ଓଲଟେଇ ନେବା। ସାଙ୍ଗମାନେ, ଦେଖନ୍ତୁ, ତେଲରେ ଆମେ ବରା ଛାଣିଲା ବେଳେ ଟିକେ ହୁସିଆର ହେଇକି ବରା ଛାଣିବା। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ମୁଁ ସବୁତକ ବରାକୁ ଓଲଟେଇ ନେଲି। ଓଲଟେଇକି ଏବେ ମୁଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏସବୁ ବରାକୁ ରଖିନେଲି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର 2 ମିନିଟ୍ ହୋଇଗଲାଣି। ବରା ଗୁଡ଼ିକ ଓଲଟେଇ ନେବା। ଏହିପରି ଭାବରେ ଦେଖନ୍ତୁ, ସବୁତକ ବରାକୁ ଓଲଟେଇକି ମୁଁ ଏସବୁ ବରାକୁ ମଧ୍ୟ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଛାଣି ହେବାକୁ ରଖିନେଲି। ଦେଖନ୍ତୁ ସାଙ୍ଗମାନେ, ବରା ଗୁଡ଼ିକର କଲର୍ ଚେଞ୍ଜ ହୋଇଗଲାଣି। ଏବେ ଆମର ବରା ଗୁଡ଼ିକ ହୋଇଗଲାଣି। ଏବେ ଆମେ ଏହାକୁ ଭଲ ଭାବରେ ତେଲରୁ ଛାଣି ନେବା। ଏବେ ମୁଁ ବରା ଗୁଡ଼ିକ ତେଲରୁ ଭଲ ଭାବରେ ଛାଣି ନେଲି। ଗୋଟେ ପ୍ଲେଟ୍ ନେଲି। ଏବେ ମୁଁ ସବୁତକ ବରାକୁ ପ୍ଲେଟ୍ରେ ରଖିନେଲି। ଏହିପରି ଭାବରେ ମୁଁ ଆଉ ଥରେ ମଧ୍ୟ ବରା ଗୁଡ଼ିକ ଛାଣି ନେଉଛି। ସାଙ୍ଗମାନେ, ମୁଁ ଏଠି 3 କପ୍ ନେଇଥିଲି ଚୁଡ଼ା ଏବଂ 1 କପ୍ ସୁଜି ନେଇଥିଲି। ସେଥିପାଇଁ ମୋତେ ଏଠି 2ରୁ 3 ଥର ହେଲା ଛାଣିବା ପାଇଁ। ଆପଣମାନେ ଆପଣମାନଙ୍କ ହିସାବରେ ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବରାକୁ ଛାଣିବାକୁ ରଖିନେଲି। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଏହି ରେସିପିଟିକୁ ବନେଇଲା ବେଳେ ଆମକୁ ଚୁଡ଼ା ଏବଂ ସୁଜିକୁ ଭଲ ଭାବରେ ମିଶାଇବାକୁ ପଡ଼ିବ, ନହେଲେ ଆମର ବରା ଗୁଡ଼ିକ ଛାଣିଲା ବେଳେ ଭାଙ୍ଗିଯିବ। ଦେଖନ୍ତୁ ସାଙ୍ଗମାନେ, ଏହିପରି ଭାବରେ ମୋର ବରା ଗୁଡ଼ିକ ଛାଣି ହୋଇକି ହୋଇଗଲା। ସାଙ୍ଗମାନେ, ଆପଣମାନେ ଏହିପରି ଭାବରେ ଥରେ ଚୁଡ଼ାର ବରା ଘରେ ବନେଇକି ଖାଆନ୍ତୁ। କେମିତି ଲାଗିଲା? ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୋର ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ସେୟାର ହେବାକୁ ଥିବା ନୂଆ ରେସିପି ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲର ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।